ओ बाप रे बाप की শীত হয়েছে শীতটা কেটে জোরে হয়েছে রে বাবা রে বাবা। আরে মিটু ভাই দেখো তো কেটে জোর শীত হয়েছে। ମୁଁ ଏଥର ବୁଝିପାରୁନି ଏତେ ଜଲ୍ଦି ଶୀତ ହବାର କାରଣ କଣ। ଏତେ ଜଲ୍ଦି ଶୀତ ଆସିଗଲା, ଏତେ ଜଲ୍ଦି ଶୀତ ଆସିଛି, ମୁଁ ସହିପାରୁନାହିଁ ଶୀତରେ। ଆରେ ହଁ ହଁ ହଗରା ଭାଇ, ତମେ ସତ କହିଲ, ଏଥର ଶୀତଟା ବହୁତ ଜଲ୍ଦି ଆସିଗଲା। କଣ ପାଇଁ ଆସିଲା ମୁଁ କିଛି ବୁଝିପାରୁନାହିଁ। ହଉ ଟିକେ ଚାଲ ଛକ କତର ନିଆଁରେ ସେଙ୍କି ହବା, ଦେନେ ଟିକେ ଭଲ ଲାଗିବ। ହଗିରା ଆଉ ମିଟୁ ଦୁଇ ଜଣ ଛକ ଆଡକୁ ଚାଲିଲେ ନିଆଁ ସେଙ୍କିବା ପାଇଁ। ଏହେ ହେ କଣ ଶୀତ ହେଇଛି ରେ, ଶୀତ ହେଇଛି ରେ, ଟିକେ ନିଆଁ ଜଳାଉ ରେ, ବହୁତ ଜୋର ଶୀତ ଲାଗୁଛି। ସମସ୍ତେ ଆସ ଟିକେ ନିଆଁ ଜଳେଇକି ଟିକେ ବସିବା ପାଖରେ। ଦୂର ଦୂର ହଗିରି ଭାଇ, ତମେ ଏମିତି କାହିଁକି ହଉଛ? ବା ଶୀତ ତ ସମସ୍ତଙ୍କୁ ଲାଗୁଛି, ଟିକେ ୱେଟ କର ନା, ଦେନେ ନିଆଁ ଜଳେଇକି ସମସ୍ତେ ବସିବା ପାଖରେ। ତୁ ଆଉ କହନା କହନା, ମତେ ଭାଇ ବହୁତ ଜୋର ଶୀତ। ତୁ ନିଆଁ ଜଳା ତ ମୁଁ ପାଖରେ ବସିକି ଟିକେ ସେଙ୍କି ହୁଏ, ଦେନେ ମୁଁ ଯିବି ଟିକେ କାମ ପାଇ। ନିଆଁ ଜଳେଇ ସରିଲା ପରେ ସମସ୍ତେ ନିଆଁ ପାଖରେ ବସିଗଲେ ଏବଂ ସେଙ୍କି ହେଲେ। ସେଙ୍କି ହେଇଲା ପରେ ଯିଏ ଯାହାର ଘରକୁ ଚାଲିଗଲେ। ଆରେ ବିକୁ କୁଆଡେ ଗଲୁ ବା? ସ୍କୁଲ ଯିବୁ ଆଇ, ଗାଧେଇବୁ ଆଇ, ଏ ପିଲାଟା କୁଆଡେ ଗଲା ବା? ମୁଁ ଖୋଜି ଖୋଜି ମୋ ମଥା ପାଗଳ ହେଇଗଲିଣି। କୁଆଡେ ଗଲା? ସ୍କୁଲ ଯିବ, ଏ ଶୀତ ଯୋଗୁ କଣ ଆସୁନାହିଁ ନା କଣ? ତାକୁ ଗଧେଇ ଦେବି, ସେଥିପାଇଁ ସେ ଦେଖା ଦର୍ଶନ ଦଉନାହିଁ ନା କଣ? ମୁଁ ଯାଇକି ଖୋଜି ବୁଲେ ତାକୁ। ହଁ, ମୁଁ ଏମିତି ଜାଗାରେ ଲୁଚିଛି, ମା ମତେ ଖୋଜି ଖୋଜି ପାଇବେନି। ଆଜି ନା ସ୍କୁଲ ଯିମି ନା ଗାଧେଇବି, କିଛି କରିବି ନାହିଁ। ହଇଲ ତୁ ଏଇଠି ବସିଛୁ, ରହ ଆଜି ତତେ କଣ କରୁଛି ଦେଖ। କଣ ବା କରିପାରିବ? ତୁମେ ମତେ ଧରି ପାରିନେ ସିନା ମତେ ଆଜି ଗଧେଇକି ସ୍କୁଲକୁ ପଠେଇବ। ମୁଁ ଏବେ ଦୌଡ଼ିଲି। ମା ପୁଅ ଦୁଇ ଜଣ ଗାଁ ଦାଣ୍ଡରେ ଦୌଡ଼ି ଚାଲିଲେ। ଶୀତ ଯୋଗୁ ପିଲାମାନଙ୍କର ସମସ୍ତଙ୍କର ଏଇଭଳି ଅସୁବିଧା ହୋଇଥାଏ।